ଆପଣ କେବେ ଭାବିଛନ୍ତି କି ଆପଣଙ୍କର ଟ୍ରେଓ ଇଭି ବର୍ଷକୁ ବର୍ଷ ଏହାର ଉତ୍କୃଷ୍ଟ ପରିସର ବଜାୟ ରଖିପାରେ? ସେଲ୍ ସନ୍ତୁଳନ କରିବା ଯୋଗୁଁ ଧନ୍ୟବାଦ, ଏହା ସମ୍ଭବ। ସେଲ୍ ସନ୍ତୁଳନ ହେଉଛି ଏକ ଟେକ୍ନୋଲୋଜି ଯାହା ବ୍ୟାଟେରୀ କ୍ଷମତାକୁ ନୂତନ ପରି ରଖେ, ଯାହାଦ୍ୱାରା ଆପଣଙ୍କର ଗାଡ଼ିର ପରିସର ବଜାୟ ରହିବ। ପ୍ରତି 3 ଦିନରେ ଗାଡ଼ିଟି ରାତାରାତି ଚାର୍ଜିଂ ଉପରେ ରଖିବା ଉଚିତ। ଏହି କାର୍ଯ୍ୟକଳାପ ବ୍ୟାଟେରୀର କାର୍ଯ୍ୟଦକ୍ଷତା, ନିରାପତ୍ତା ଏବଂ ଜୀବନ ବଞ୍ଚାଇଥାଏ। ସୁରଜିତ ଦେବନାଥ। ଅଗରତଲାରେ ଟ୍ରିଓ ଡ୍ରାଇଭର ସୁରଜିତ ଦେବନାଥଙ୍କୁ ଭେଟନ୍ତୁ। ସେ ଟ୍ରିଓକୁ ରାତି ସାରା ଚାର୍ଜ କରିବା ଉପରେ ରଖିଲେ ଏବଂ ଗୋଟିଏ ଚାର୍ଜରେ 127 କିଲୋମିଟର ଅତିକ୍ରମ କରି 2% ବ୍ୟାଟେରୀ ଚାର୍ଜରେ ପହଞ୍ଚିବା ପରେ ସେମାନେ 61% ପର୍ଯ୍ୟନ୍ତ ଚାର୍ଜ କଲେ। ସେ ଗୋଟିଏ ଦିନରେ 163 କିଲୋମିଟର ଦୂରତା ଅତିକ୍ରମ କରି 835 ସଞ୍ଚୟ କଲେ। ସୁରଜିତ ପ୍ରତି ସପ୍ତାହରେ ତିନି ଥର ରାତି ସାରା ଚାର୍ଜ କରନ୍ତି। ଗତ 6 ମାସରେ ସେ 16,396 କିଲୋମିଟର ଚଲାଇଛନ୍ତି ଏବଂ 83,782ରୁ ଅଧିକ ସଞ୍ଚୟ କରିଛନ୍ତି। ସର୍ବଜିତ ତିୱାରୀ। ଲକ୍ଷ୍ନୌରେ ଟ୍ରିଓ ଡ୍ରାଇଭର ସର୍ବଜିତ ତିୱାରୀକୁ ଭେଟନ୍ତୁ। ସେ ଟ୍ରିଓକୁ ରାତି ସାରା ଚାର୍ଜିଂରେ ରଖିଲେ ଏବଂ ଗୋଟିଏ ଚାର୍ଜରେ 112 କିଲୋମିଟର ଦୂରତା ଅତିକ୍ରମ କରି ବ୍ୟାଟେରୀ 3% ପହଞ୍ଚିବା ପରେ ରାତି ସାରା ଚାର୍ଜ କରିଥିଲେ। ସେ ଗୋଟିଏ ଦିନରେ 112 କିଲୋମିଟରର ଦୂରତା ଅତିକ୍ରମ କରି 573କୁ ବଞ୍ଚାଇଲେ। ସୁରଜିତ ପ୍ରତି ସପ୍ତାହରେ ତିନି ରାତି ସାରା ଚାର୍ଜ କରନ୍ତି। ଗତ 6 ମାସରେ ସେ 21,311 କିଲୋମିଟର ଚଲାଇଛନ୍ତି ଏବଂ 1,08,897 ସଞ୍ଚୟ କରିଛନ୍ତି। ଏହି ସମସ୍ତ ବ୍ୟକ୍ତି ସେଲ୍ ସନ୍ତୁଳନ ଦ୍ୱାରା ଚର୍ଚ୍ଚାରେ 120 କିଲୋମିଟରରୁ ଅଧିକ ପରିସର ହାସଲ କରିଛନ୍ତି, ଯାହା ରାତିରେ ଯାନକୁ ସପ୍ତାହରେ ତିନି ଥର ଚାର୍ଜ କରିବା ସେଲ୍ ସନ୍ତୁଳନ ବ୍ୟାଟେରୀର ଦକ୍ଷତା, ନିରାପତ୍ତା ଏବଂ ଜୀବନ ବଞ୍ଚାଇଥାଏ, ଯାହା ଆପଣଙ୍କର ଗାଡ଼ିର ପରିସରକୁ ବଜାୟ ରଖେ।